ମୋର ବିଜନେସ୍ କରିବାର ତ ଅଛି, ହେଲେ ଟାଇମ୍ ମିଳୁନି। ମୋତେ ଲାଇଫ୍ରେ ସକ୍ସେସଫୁଲ୍ ହବାର ତ ଅଛି, ହେଲେ 9 ଟୁ 5 ଜବ୍ରୁ ଫେରିଲା ପରେ ମୋତେ କିଛି ନୂଆ କରିବାକୁ ସମୟ ହିଁ ମିଳୁନାହିଁ। ଯଦି କିଛି ଏହିପରି କୋଶ୍ଚିନ୍ ଆପଣମାନଙ୍କ ମଧ୍ୟରେ ବି ଅଛି, ତ କଂଗ୍ରାଚୁଲେସନ୍, ଆପଣ ଠିକ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। Hey friends, welcome back to our channel. This is Cool Motivation, ଯେଉଁଠି ତୁମେ ନିଜ ଲାଇଫ୍ ସହ ଜଡ଼ିତ ବହୁତ ଭଲ ଭଲ କଣ୍ଟେଣ୍ଟ ପାଇପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମ ଭିଡ଼ିଓ, ଯାହା ଫୁଲି ଡେଡିକେଟେଡ୍ ରହିବ ଟାଇମ୍ ମ୍ୟାନେଜମେଣ୍ଟ ଉପରେ। ନମ୍ବର 1, ନିଜ ଉପରେ ଫୋକସ୍ କର, ନା କି ଚାରି ଜଣଙ୍କ କଥା ଉପରେ। ଗୋଟେ କଥା କେବେ ଭାବିଛନ୍ତି? ଆମେ ସବୁବେଳେ କିଛି ନା କିଛି ନୂଆ କରିବା ପାଇଁ ଭାବି ତ ଥାନ୍ତି, ମାତ୍ର ତାକୁ କେବେ କମ୍ପ୍ଲିଟ୍ କରିନଥାଉ। ଏହାର ଗୋଟିଏ ହିଁ କାରଣ, ଯାହାକି ସବୁବେଳେ ମନରେ ଆସେ କି ଲୋକ କ'ଣ କହିବେ। ଆମମାନଙ୍କ ଭିତରୁ କିଏ ଭାବୁଥିବ କି ବ୍ଲଗିଂ କରିବା ପାଇଁ, ତ ଆଉ କେହି କେହି ଭାବୁଥିବେ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର ହେବା ପାଇଁ। ମାତ୍ର ବାସ୍ ଏଇ ଗୋଟାଏ କାରଣ ଯୋଗୁଁ କି ଲୋକ କ'ଣ କହିବେ, ସେଥିପାଇଁ ସେ କିଛି ବି ନୂଆ ଜିନିଷ ଟ୍ରାଏ ହିଁ କରନ୍ତି ନାହିଁ ଏବଂ ଯାହା ଧୀରେ ଧୀରେ ଆଗକୁ ଟାଇମ୍ ନଥିବାର ବାହାନା ଆଣି ଆସେ। ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାଇବି। ରତନ ଟାଟା, ଅମ୍ବାନୀ, ଅଡାନୀ, ଏ ସମସ୍ତଙ୍କ ପାଖରେ ବାସ୍ ସେଇ 24 ଘଣ୍ଟା ହିଁ ଥିଲା, ଯେତେବେଳେ ସେ ଷ୍ଟ୍ରଗଲ୍ କରୁଥିଲେ ଏବଂ ଜିରୋ ଟୁ ହିରୋ ହେଲେ। ଏବଂ ସେମାନେ ବି ଯଦି ଆମ ପରି ୟଙ୍ଗ ଏଜ୍ରେ ଟାଇମ୍ ୱେଷ୍ଟ କରିଥାନ୍ତେ, ତ ବୋଧହୁଏ ସେ ଏହିପରି ସକ୍ସେସକୁ ଆଚିଭ୍ କରିପାରିନଥାନ୍ତେ ଏବଂ ଆଜି ବି ଷ୍ଟ୍ରଗଲ୍ କରି ନିଜ ଲାଇଫକୁ ବର୍ବାଦ କରୁଥାନ୍ତେ। ତ ମୋରାଲ ଅଫ୍ the point, ଯଦି ସତରେ କିଛି ଲାଇଫରେ କରିବାକୁ ଚାହୁଁଛ, ତ ବାହାନା ମାରିବା ବନ୍ଦ କର ଏବଂ ନିଜ କ୍ୟାରିୟର ଉପରେ ଫୋକସ୍ କର। ଏବେ ଯଦି ଆପଣମାନେ ମୋର ପ୍ରଥମ ପଏଣ୍ଟକୁ ବୁଝିଗଲେ, ତ ମାନି ନିଅନ୍ତୁ ଆପଣ 50% ନିଜ ଲାଇଫକୁ ବର୍ବାଦ ହେବାରୁ ବଞ୍ଚେଇ ନେଲେ। ବାକି ରହିଲା 50%, ଯାହା ମୁଁ ଆପଣମାନଙ୍କ ସହ ଏଇ କିଛି ସେକେଣ୍ଡ ମଧ୍ୟରେ ହିଁ ସେୟାର କରିବି। ଫାଷ୍ଟ, ଦିନର ଆରମ୍ଭ ସକାଳୁ ହୋଇଥାଏ, ତ ସକାଳୁ ସକାଳୁ ଜଲ୍ଦି ଉଠିବା ପାଇଁ ଟ୍ରାଏ କରନ୍ତୁ ଏବଂ ସକାଳ 4ରୁ 5 ଭିତରେ ଉଠି ପଡ଼ି ସର୍ବପ୍ରଥମେ ନିଜ ନିତ୍ୟକର୍ମ କରନ୍ତୁ। ସେକେଣ୍ଡ, ସକାଳ 5ଟାରୁ 6ଟା ଏକ୍ସରସାଇଜ ତ ନିହାତି କରନ୍ତୁ। ଏବେ ସକାଳ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ 3 ଘଣ୍ଟା ଆପଣଙ୍କ ହାତରେ ଏମିତି ସମୟ ଅଛି, ଯାହାକୁ ତମେ ବ୍ୟବହାର କରି ନିଜ ଗୋଲ୍ସକୁ ଆଚିଭ୍ କରିପାରିବ। ତାପରେ ସକାଳ 9ଟାରୁ ସନ୍ଧ୍ୟା 5ଟା ନିଜ କର୍ତ୍ତବ୍ୟ କରିବ। ଯେମିତିକି ଆପଣମାନେ ଯଦି ଷ୍ଟୁଡେଣ୍ଟ ହେଇଥିବେ, ତ ସ୍କୁଲ କଲେଜ ଯିବେ ଏବଂ ଯଦି ବ୍ୟବସାୟ କିମ୍ବା ଚାକିରି କରୁଥିବେ, ତ ନିଜ କର୍ମକ୍ଷେତ୍ରକୁ ଯିବେ। ପୁଣି ଆପଣଙ୍କ ହାତରେ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସମୟ ଅଛି, ଯାହାକୁ ତମେ ୟୁଜ୍ କରି କିଛି ପ୍ରଡକ୍ଟିଭ କାମ କରିପାରିବ। ଏକ୍ଜାମ୍ପଲ ପାଇଁ, ଯଦି ମୋତେ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କ୍ରିଏଟ୍ କରିବାର ଅଛି, ତ ମୁଁ ସକାଳ 6ଟାରୁ ସକାଳ 9ଟା ଭିତରେ ଭିଡ଼ିଓ ପାଇଁ ସ୍କ୍ରିପ୍ଟ ରାଇଟିଂ କରିଦେବି ଏବଂ ସନ୍ଧ୍ୟା 5ଟାରୁ ରାତି 9ଟା ଭିତରେ ଭଏସ୍ ଓଭର ଆଣ୍ଡ ଏଡିଟିଂ କରି ଭିଡ଼ିଓକୁ ପବ୍ଲିଶ କରିବି। ଆକର୍ଡିଂ ଟୁ your goal, ତ ତମେ ଲାଇଫରେ କ'ଣ କରିବାକୁ ଚାହୁଁଛ, ସେଇ ହିସାବରେ ଏଇ ଫାଙ୍କା ଟାଇମ୍ରେ ନିଜ କାମ ଉପରେ ଧ୍ୟାନ ଦେଇପାରିବ। ଏବେ ରାତି 9ଟା ପରେ ଟ୍ରାଏ କରିବ 10ଟାରୁ 10:30 ଭିତରେ ଶୋଇପଡ଼ିବା ପାଇଁ, କାରଣ ରାତିରେ ଯଦି ଠିକ୍ ଟାଇମ୍ରେ ଶୋଇବ, ତ ପରଦିନ ଜଲ୍ଦି ଉଠିପାରିବ, ଯାହାଦ୍ୱାରା ତମର ଏଇ ରୁଟିନ୍ ଷ୍ଟେବଲ୍ ରହିବ। ତ ଏହି କିଛି ପଏଣ୍ଟ ଥିଲା ଆଜିର ଭିଡ଼ିଓରେ, ଯାହାକୁ ୟୁଜ୍ କରି ଆପଣମାନେ ନିଜ ଲାଇଫରେ ଆଗକୁ ବଢ଼ିବା ସହିତ ଟାଇମ୍ ମ୍ୟାନେଜମେଣ୍ଟ ପରି ସ୍କିଲ୍କୁ ଶିଖିପାରିବେ। ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ ଏବଂ ଆଜିର ଆମର ଭିଡ଼ିଓରେ ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିଥିବ। ଭିଡ଼ିଓରେ ଯଦି କିଛି ବି ଛୋଟ ଭୁଲ ହୋଇଯାଇଥାଏ, ତ ସାନ ଭାଇ ଭାବିକି କ୍ଷମା କରିଦେବେ ଏବଂ ଯଦି କିଛି ବଡ଼ ଭୁଲ ହୋଇଥାଏ, ତ କମେଣ୍ଟରେ ନିହାତି ସେୟାର କରିବେ। ବାକି ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।